ସାଙ୍ଗମାନେ ଇଏ ହେଉଛି ମୁଁ ଆଉ ଇଏ ମୋର ସ୍ୱାମୀ। ସାଙ୍ଗମାନେ ସ୍ୱାମୀ ପାଇଛି ମୁଁ ଏମିତି ଜଣେ ଦିଲବାଲା ଯିଏକି ମାରି ପାରୁନାହାନ୍ତି ଘରର ତାଲା। ଫାଇନାଲି ଆମେ ଘରେ ତାଲା ପକେଇ ବାହାରି ଆସିଥିଲୁ। ସାଙ୍ଗମାନେ ଆମେ କୁଆଡେ ଯାଉଛୁ ଏଇଠି ଲେଖିଲି ଶ୍ରୀମତୀ ମାନସୀ ପଦେ। ସାଙ୍ଗମାନେ ନଈକୁ ମାରିଲି ଗୋଡ଼ି ଯୋଉଠି ରହିଲେ ବି ଆମର ବାଲେଶ୍ୱରିଆ ମାନଙ୍କର ଦରକାର ମୁଢି। ସେଥିପାଇଁ ଆଣିବାକୁ ମୁଢି ଆମେ ଆସିଥିଲୁ ମାଡ଼ି। ସାଙ୍ଗମାନେ ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଯାଇଥିଲୁ। ତାପରେ ସେଠି ପାରାମାନଙ୍କୁ ଟିକେ ଦେଖା କରିଦେଇ ଆଉ ଏଇଠି ଗୋଟେ ସାଙ୍ଗମାନେ ଗୋଟିଏ କଥା, ଯେତେ କଷ୍ଟ ହଉ ପଛେ କ୍ୟାମେରା ସାମ୍ନାରେ ଦାନ୍ତ ନ ଦେଖେଇଲେ କଣ ହବ। ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଗଲୁ। ଆଉ ମୁଁ ଭାବିଲି ପ୍ରଥମେ ଟିକେ ଫ୍ରେଶ୍ ପରିବା ମାର୍କେଟିଂ କରିଦେବା, କାହିଁକି ନା ଯେହେତୁ ହଉଥିଲା ବର୍ଷା ଆମକୁ ଟିକେ ଶସ୍ତାରେ ମିଳିଯିବ ବୋଲି। ସାଙ୍ଗମାନେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲୁ, ଯୋଉଥିପାଇଁ ଆମେ ଆସିଥିଲୁ କରି ଏତେ ସଂଘର୍ଷ। ପରିଶେଷରେ ଆମର ଅପେକ୍ଷାର ହେଲା ଶେଷ, ଆମକୁ ମିଳିଗଲା ଆମ ଜିନିଷ। ମୁଣ୍ଡେଇ ଯାଉଛ ତ। ଏଇ ଯାଅ ଟିକେ। ଫାଇନାଲି ଆମର ଆସିଗଲା ମୁଢି। ବର୍ତ୍ତମାନ ବର୍ଷା ହଉଥିବା ଯୋଗୁ ଆମର ମୁଢିକୁ ପ୍ୟାକିଂ କରା ଚାଲିଛି। ବହୁତ ଦାମିକିଆ ଜିନିଷ। ଆସିଥିଲି କେତେ ସଜବାଜ ହେଇ, ବର୍ଷା ନେଇଗଲା ସବୁ ଧୋଇ। ମୁଁ ଯାଉଛି କାଟୁକି। ଫାଇନାଲି ପହଞ୍ଚିଗଲି। କଷ୍ଟ ମାନେ ବାହାରେ ରହିକି ମୁଢି ଖାଇବାର କଷ୍ଟ, ହେ ଭଗବାନ।